ଭାଇନା ମଲ୍ଲି ଫୁଲିଆ ନିଦରେ ଶୋଇଥିଲି, ଅଚାନକ ମୋବାଇଲରେ ଆମ ଭଉଣୀ ଗୁଣମନ୍ତୀଙ୍କ ମେସେଜଟେ ଆସିଲା। ଲେଖା ହେଇଥିଲା ଲେଟ୍ରିନ୍ ସଫା କରିଦବୁ ନହେଲେ ହଗି ହବନି। ୟା ମାନେ କଣ ବୁଝିଲ ଭାଇନା? ମାଇ ସିଷ୍ଟର ଇଜ ବ୍ୟାକ। ଫାଇନାଲି ମାସେ ପରେ ମୋ ଭଉଣୀ କାଲି ଓଡ଼ିଶାରୁ ପୁନେ ଫେରୁଛି, ଆଉ ସେ ଗଲା ପରଠୁ ମୁଁ ଯୋଉ ଘରର ଅବସ୍ଥା କରିକି ରଖିଛି ସିଏ ଦେଖିଲା ମାନେ ମତେ ପକେଇ ଉଠେଇ ପିଟିବ। ସିଏ ଆସି ଆଗରୁ ଘରକୁ ସଫା କରିବାକୁ ପଡିବ, ନହେଲେ ମରଣ ନିଶ୍ଚିତ। ଦେଖ ଭାଇନା, ଓଡ଼ିଶା ଯିବା ଆଗରୁ ମାସେ ତଳେ ସିଏ ମୋ ପାଇଁ ପ୍ଲେଟରେ କଣ ଖାଇବା ଜିନିଷ ରଖିକି ଯାଇଥିଲା, ମତେ ଆଉ ମନେ ନାହିଁ। ଏବେ ଯଦି ଏଇଟାକୁ ଖୋଲିବି ସାଫା ପୋକ ମାଛି ସାପ ସୁପା ସବୁ ବାହାରିଏ। ଏ କିଚେନ ନା ଗୁଆଳ ଘର ଏ ସଳା ସିଦ୍ଧି ଦାସ ଆଜି ଲେଟ୍ରିନ୍ ସଫା କରିବ। ଏଡେ ବଡ ୟୁଟ୍ୟୁବର ଲେଟ୍ରିନ୍ ସଫା କରିବ କିଏ? ମୋ ଦ୍ଵାରା ହବନି ଏସବୁ। ଲେଟ୍ରିନ୍ ସଫା ହେଲା ନା ନାହିଁ ରେ ଭାଇନା? କିଏ ମତେ କହିବ ଏକା ସାଙ୍ଗେ ସବୁ ଧୂଳି ଯାକ ପ୍ୟାନ ଉପରକୁ କାହିଁକି ଚଢୁନି? ଏମିତି ସଫା କରୁ କରୁ ମୁଁ ଜାଣିପାରିଲିନି, ପଡିଶା ଘରେ ପଶିଗଲି। ଆଉ ମମି ଚୋର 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 ମମି ଲାତ ମାରେ ଆକୁ। ଆବେ ଚୋର ନାହିଁ, ମୁଁ ୟୁଟ୍ୟୁବର ସିଦ୍ଧି ଦାସ। ମମି ଦିଟା ଲାତ ଏକ୍ସଟ୍ରା ମାରେ ଆକୁ। ନାଇଁ ଆଣ୍ଟି ନାଇଁ। ଶଳା ମୋ ଭଉଣୀ ମାସେ ତଳେ କହିଥିଲା ମତେ ଏସବୁ ଧୋଇବା ପାଇଁ, ମୁଁ ତ ଶଳା ୱାସିଂ ମେସିନ୍ ମୋ ବାପା କାଳେ କେବେ ଚଲେଇନି। ଶଳା ଏ ସବୁ ଭିତରେ ପୁରେଇକି ବୁଲେଇ ଦେବି, ଯାହା ହବ ଦେଖାଯିବ। ଏବେ ରବେ ଶଳା କଣ ଦଉଛି? ଶଳା ଭିତରେ ପଥର ପଥର ରହିଲା ନା କଣ? ଗୋପୀ ବୋହି ପୁରେଇଥିବ ମତେ ସେଦିନ କହୁଥିଲା ଗ୍ରାଇଣ୍ଡର ଟାକୁ ୱାସିଂ ମେସିନ ଭିତରେ ପୁରେଇକି ବୁଲେଇ ଦେଲେ ଦିଟା ଯାହା କାମ ଗୋଟେ ଥର ହେଇଯିବ, କରେଣ୍ଟର ପଇସା ବି ବଞ୍ଚିଯିବ। ମାଇକିନା ଜାତି ପରା ଭାଇନା, ତମେ ବିଶ୍ୱାସ କରିବନି, ଏତେ ବଡ ୟୁଟ୍ୟୁବର ହେଲା ପରେ ବି ଆଜି ବି ମୁଁ ନିଜେ ନିଜେ ଝାଡା ଯାଉଛି, ଗାଧୋଉଛି, ବ୍ରଶ କରୁଛି, ଖାଇବା ବି ମୁଁ ଏ ହାତ ସ୍ୱିଗି ଜୋମାଟୋରୁ ଅର୍ଡର କରୁଛି। ମୁଁ ଜାଣେ ତମକୁ ବିଶ୍ୱାସ ହବନି, ହେଲେ ଏଟା ନିରାଟ ସତ୍ୟ। ଏହେ ଆଉ ଥରେ ଘର ଯାକ ଦାଗ ଦାଗ ହେଲା ଶଳା, ଘର ନ ପୋଛିଲେ ତ ହବନି, କି କଷ୍ଟ ଜୀବନ ଏ ହବନି ମୋ ଦ୍ଵାରା ଏସବୁ। ମାମି ଏ ଚୋର ଆଉ ଥରେ ପଳା ଆସିଲା, ଅଲ୍ଲା ଯୋଗୁ ଚୋରଟା ଶଳା ଏବେ ଏତେ ମାଡ ଖାଇକି ଯାଇଥିଲା। ଏବେ ମୁଁ ଚୋର ନୁହେଁ ସିଦ୍ଧି ଦାସ ୟୁଟ୍ୟୁବର। ମାମି ଆକୁ ଏଥର ଚାରିଟା ଲାତ ଏକ୍ସଟ୍ରା ମାରେ। ଏମିତି କିଏ ବାଡ଼ାଏ ହେ? ଏତେ ବଡ ୟୁଟ୍ୟୁବର ମାଡ଼ରେ ଟିକେ ହେଲେ ଡିସ୍କାଉଣ୍ଟ ନାହିଁ। ମାନୁଛି ଝାଡୁ ମାରୁ ମାରୁ ତମ ଘରେ ପଶିଗଲି, ହେଲେ ସେ ବାହାନରେ ତମ ଘର ବି ତ ଝାଡୁ ମାରିଲେ ନା। ଥ୍ୟାଙ୍କ ୟୁ କହିବା ଜାଗାରେ ମତେ ପିଟୁଛ? ଯାଉଛି ଶୋଇପଡି, ସକାଳେ ଯା ହବ ଦେଖାଯିବ। ଲେଟ୍ରିନ୍ ସଫା କରିଛୁ ନା? ଆଉ ଭାଇନା ଯୋଉମାନେ ଆମ ଭିଡିଓ ପସନ୍ଦ କରୁଛ ପ୍ଲିଜ ଆମ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ବି ସବସ୍କ୍ରାଇବ କରିଦିଅ ୟାର।